ପାନ୍ଥଶାଳାର କ'ଣ ସରୁଛି? ଯାହାର ହଜିଛି ସିଏ ଖୋଜୁଛି। କିଏ ଉଜୁଡ଼ା ବୟସକୁ ପୁଣି ସମାଜ ଜୀବନ କହୁଛି। ଖୋକା ଭାଇ ତ ଫଗୁଣରେ ମହମହ, କଲମରେ ନୁହଁ ସ୍ୱର୍ଣ୍ଣାକ୍ଷରରେ ଲେଖିଛି। ନିଜ ହାତରେ ନିଜ କାନ୍ଥ ଭାଙ୍ଗି ଦେଲା ପରେ ଆଉ କିଛି ବ୍ୟକ୍ତିଗତ ହୋଇନାହିଁ। ଆପଣଙ୍କର ଆଉ ମୋର ଆଖି ଓ ଆଖିପତାର ସମ୍ପର୍କ। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ମୁଁ ଆପଣମାନଙ୍କର ପ୍ରିୟ ଏଙ୍କର କମେକ୍ଟର ବାପି କୁମାର। କାର୍ଯ୍ୟକ୍ରମ ଆଜିର କବିତାର ଶୀର୍ଷକ ପାନ୍ଥଶାଳା। ଇଏ ତ କବିତା ନୁହଁ, ଏକ ଦୁଃସାହସ ମାତ୍ର। ରିଟନ୍ ବାୟ ଜଣେ ବନାରସୀ ବନ୍ଧୁ, ଇନ୍ସପାୟାର୍ଡ ଫ୍ରମ୍ ଓଡ଼ିଶାର ଫଗୁଣ ସ୍ୱର୍ଗତ ଅକ୍ଷୟ ମହାନ୍ତି। ସରି, ଭୁଲ କହିଲି। ଯାହାର କ୍ଷୟ ନାହିଁ ସେ କେବେ ତ ସ୍ୱର୍ଗତ ହେଇପାରେ ନା। ସେ ଚିର ଫଗୁଣ ଖୋକା ଭାଇ ତାଙ୍କ ମୌଳିକ ଲେଖାର ଏକ ଭିନ୍ନ ଦିଗ ଖୋଜିବାକୁ ଦୁଃସାହସ କରିଛନ୍ତି ମୋର ବନାରସୀ ବନ୍ଧୁ ଜଣକ। କିନ୍ତୁ ମୋର ଆଶା ଓ ବିଶ୍ୱାସ ଆପଣମାନେ ସମସ୍ତେ ସାଦରେ ଗ୍ରହଣ କରିବେ। ଆଉ ଡେରି କରିବାନି, ଆସନ୍ତୁ ଆରମ୍ଭ କରିବା ଆଜିର କବିତା ପାନ୍ଥଶାଳା। ଯଦି ପାନ୍ଥଶାଳା କେବେ ପଚାରେ କାହିଁକି ଲେଖୁଛ ନା, ଯଦି ପାନ୍ଥଶାଳା କେବେ ପଚାରେ କାହିଁକି ଲେଖୁଛ ନା, ପାନ୍ଥଶାଳା ଜାଣିଛି ମୁଁ ତାର କେହି ନୁହେଁ। ଖାଲି ଅଦିନିଆ ଦେଖା ଚାହାଁ, ଖାଲି ଅଦିନିଆ ଦେଖା ଚାହାଁ। ମୁଁ ତାର କେହି ନୁହେଁ, ମୁଁ ଦିନିକିଆ ବାଟୋଇ। ମୋ ଯାତ୍ରା ସରିଗଲେ ପାନ୍ଥଶାଳା ଦୂରେ କାହିଁ, ପାନ୍ଥଶାଳା ଦୂରେ କାହିଁ। କେଜାଣି କେବେଠୁ ମୁଁ ଅଟକି ଯାଇଛି ଏଇ ପାନ୍ଥଶାଳାର ବାଟରେ। କେଜାଣି କେବେଠୁ ମୁଁ ଅଟକି ଯାଇଛି ଏଇ ପାନ୍ଥଶାଳାର ବାଟରେ। ବର୍ଷା ଛାଡ଼ି ଆସିଥିବା ଗାଈଟିଏ ପରି ଧାଇଁଛି ମୁଁ, କିନ୍ତୁ ବାଟ ସରୁନାହିଁ ସେଇ ଜାଙ୍ଗୁଲ ଜାଙ୍ଗୁଲ ରାସ୍ତାରେ, ସେଇ ଜାଙ୍ଗୁଲ ଜାଙ୍ଗୁଲ ରାସ୍ତାରେ। ମତେ ପରଦେଶୀ ଭାବି ସେ ଚୁପ୍ ରହେ। କାଳେ ରୋକିଲେ ବାଧିବ ମତେ, ସେଥିପାଇଁ ସହିଯାଏ। ଜୀର୍ଣ୍ଣ ଶୀର୍ଣ୍ଣ ସାଇକେଲଟିରେ ଜରାଜୀର୍ଣ୍ଣ ଦେହଟିକୁ ଝୁଲେଇ ମୁଁ ଧାଇଁଛି। ସୂର୍ଯ୍ୟ ବୁଡ଼ିବା ଆଗରୁ ପାନ୍ଥଶାଳା ଧରିବି। ମୁଁ ମନେ ମନେ ଗାଉଛି, ମୁଁ ମନେ ମନେ ଗାଉଛି। ପାନ୍ଥଶାଳା କେବେ ହାଲ ପଚାରିନି, ପ୍ରଶ୍ନ ବି କରେନି। ପାନ୍ଥଶାଳା କେବେ ହାଲ ପଚାରେନି, ପ୍ରଶ୍ନ ବି କରେନି। ନୀରବେ ସ୍ୱାଗତ କରେ, କାହିଁକି କେଜାଣି। ଚୁପଚାପ ଦିଏ ମେଲାଣି, ଚୁପଚାପ ଦିଏ ମେଲାଣି। ଭାଷା ସେ ବୁଝେ ନା, ପଢ଼ି ବି ପାରେ ନା, ଖାଲି ନୀରବରେ ଦେଖୁଥାଏ। ଚିହ୍ନା ଅଚିହ୍ନାର କେତେ ଯେ ଠିକଣା ତା ଦେହରେ ଲିଭିଯାଏ, ତା ଦେହରେ ଲିଭିଯାଏ। ପାନ୍ଥଶାଳା ସିନା ପଚାରି ବୁଝେନି କାହିଁକି ଲେଖୁଛ ନା, ପାନ୍ଥଶାଳା ସିଏ କେମିତି ବୁଝିବ? ପାନ୍ଥଶାଳା ସିଏ କେମିତି ବୁଝିବ ଇଏ ପାଉଁଶ ତଳର ନିଆଁ, ଇଏ ପାଉଁଶ ତଳର ନିଆଁ। କେମିତି ବୁଝିବ, କେମିତି ଜାଣିବ ସେ ମୁଁ କାହିଁ ଏତେ ବାଟ ଧାଉଁଛି, କ'ଣ ଖୋଜୁଛି, କ'ଣ ହଜିଛି ମୋର। ମୋ ପାନ୍ଥଶାଳା ସାହା ନଉଛି, ମୋ ପାନ୍ଥଶାଳା ସାହା ନଉଛି। ତାକୁ ଯେବେଠୁ ଦେଖିଛି ମୋ ନିଶ୍ୱାସ ଅଟକିଛି। ତାକୁ ଯେବେଠୁ ଦେଖିଛି ମୋ ନିଶ୍ୱାସ ଅଟକିଛି। ତା ପାଇଁ ମୁଁ ଛେପ ଢୋକି ପାରୁନି। ବର୍ଷେ ହେଲା ଉପବାସ ରଖି ଝୁରୁଛି, ଉପବାସ ରଖି ଝୁରୁଛି। ମୁଁ କେମିତି ଜିଇଁଛି ଖାଲି ମୁଁ ହିଁ ଜାଣିଛି।
ମୁଁ କେମିତି ଜିଇଁଛି ଖାଲି ମୁଁ ହିଁ ଜାଣିଛି। ଏ ଉଜୁଡା ବୟସକୁ ପୁଣି ସମାଜ ଜୀବନ କହୁଛି। ନିଜ ହାତରେ ନିଜ କାନ୍ଥ ଭାଙ୍ଗି ଦେଲା ପରେ ଆଉ କିଛି ବ୍ୟକ୍ତିଗତ ହୋଇନାହିଁ। ନିଜ ହାତରେ ନିଜ କାନ୍ଥ ଭାଙ୍ଗି ଦେଲା ପରେ ଆଉ କିଛି ବ୍ୟକ୍ତିଗତ ହେଇନାହିଁ। ନିଶ୍ୱାସ ବିନା ଜୀବନର ମାଂସ ଲୋଭୀ ଘୁଣ ପୋକକୁ ବି ଡର ନାହିଁ। ପାନ୍ଥଶାଳାର କଣ ସରୁଛି? ଯାହାର ହଜିଛି ସିଏ ଖୋଜୁଛି। ପାନ୍ଥଶାଳା ଟିକେ ଅବୁଝା। ଖୋକା ଭାଇ ପାଖେ ଫେରାଦ ହେଇଛି। ଖୋକା ଭାଇ ତ ଫଗୁଣରେ ମହମହ, କଲମରେ ନୁହଁ ସ୍ୱର୍ଣ୍ଣାକ୍ଷରରେ ଲେଖିଛି। ପାନ୍ଥଶାଳାର କାନ୍ଥରେ ଲେଖୁଛି ମୋ ନାଁ ଓ ଠିକଣା। କାଳେ ସେ ଫେରିବ ପାନ୍ଥଶାଳା ଦେଇ, ସରିବ ସବୁ ମୋ ଯାତନା। ଯଦି ସେ ଫେରେ ପାନ୍ଥଶାଳା ଦେଇ, ମୋ ରାଣ ମୁଁ ଏକା ଫୁଙ୍କାରେ ସୂର୍ଯ୍ୟ ଲିଭେଇ ଦେବି। ଯଦି ନ ଫେରେ ମୋ ରାଣ ମୁଁ ନିଜେ ପାନ୍ଥଶାଳା ହେଇଯିବି।